ଏଥର କିଏ ସଜେଇ ଦିଅନ୍ତି? ମୁଁ ନିଜେ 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 ସଜଉଛୁ? ଦିଦି ଦେଖି କେମିତି ସଜେଇଛି? ଦିଦି କ'ଣ କରୁଛି ଦେଖି? ଦିଦି ରୋବଟ ଦେଖି, ତୋ ରୋବଟ ଦେଖି ଦେଖି ଦିଦି ଦିଦି ତୋ ରୋବଟ ଦେଖି ଦେଖି ନିଜେ କରୁଛୁ ବଢିଆ ହେଇଛି। ଯେ ସେ କେମିତି ପୁରା ସାଇଜରେ କରିଛି ନା? ନିଜେ ସଜେଇଲୁ? ପତକା ବନେଇଲ? ପତକା ପତକାରେ କୋଉ ଗୋଟେ ତାଜମହଲ ଗୋଟେ ରୋବୋଟ୍ ଆଉ କ'ଣ କରିବି ପତକା?